ଅର୍ଡ଼ର ଦେଇଦେଇଛନ୍ତି, ଚତୁର୍ଥ ଡେଟ୍ ମାନେ ଦେଇଦେଇଛନ୍ତି ଫାଶୀ ପାଇଁ March 20 ସକାଳ 5:30 ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ଦୋଷୀ। କିନ୍ତୁ ବର୍ତ୍ତମାନ ନିର୍ଭୟା ଦୋଷୀ ମୁକେଶର ମା ଯିଏ ରହିଛି, ଦେଖନ୍ତୁ ଇଏ ଫଟୋ, ଇଏ ହେଉଛନ୍ତି ମୁକେଶ ମା, ତାଙ୍କ ଘର ବି ଦେଖନ୍ତୁ କେଉଁ ଭଳିଆ ସିଚୁଏସନ୍। ମୁଁ ମୁକେଶକୁ କେବେ ବି ସପୋର୍ଟ କରୁନି, ଆପଣମାନେ ସେଇଆ ହିଁ ଭାବିନେବେନି, କିନ୍ତୁ ମୁଁ ତାଙ୍କ ମାଆଙ୍କ ମାନେ ଦୁଃଖଟାକୁ କହିବା ପାଇଁ ଚାହୁଁଛି, କାରଣ ମୁକେଶ କେବେ ବି କ୍ଷମାର ଯୋଗ୍ୟ ନୁହଁ, ତାକୁ ନିହାତି ଫାଶୀ ମିଳିବା ଦରକାର। ମୁକେଶ ଆଉ ଯିଏ ଥିଲେ ତାଙ୍କ ଭାଇ ରାମ ସିଂ, ମାନେ କେତେ ମାନେ ଖରାପ ଫ୍ୟାମିଲି ସେମାନେ କହିହେବନି, ମାନେ କାରଣ ଦୁଇ ଭାଇ ଗୋଟିଏ ଜାଗାରେ ଏମିତି କାମ କରୁଛନ୍ତି, ମାନେ ତାଙ୍କୁ ସେଇଦିନ ହିଁ ଫାଶୀ ଦେଇଦେବାର ଥିଲା। କିନ୍ତୁ ତାଙ୍କ ମାଆଙ୍କ କଥା ଭାବିଲେ ବହୁତ ଦୁଃଖ ଲାଗେ, କାରଣ ତାଙ୍କ ମାଆ ବୁଝିପାରୁନାହାନ୍ତି, ଗୋଟେ ମମତାରେ ପଡ଼ିଯାଇଛନ୍ତି, ପୁଅର ଭୁଲଟାକୁ ସେ ଜାଣିପାରୁନାହାନ୍ତି। ସେ କହୁଛନ୍ତି ନାଇଁ, ଯଦି ରାମ ସିଂ କି ମାରିଲ ତାହେଲେ ମୁକେଶକୁ ଛାଡ଼, ଯଦି ମୁକେଶକୁ ନ ଛାଡ଼ିବ ମୋତେ ଫାଶୀ ଦେଇଦିଅ, ମୁଁ ବଞ୍ଚିପାରିବିନି। ବର୍ତ୍ତମାନ ମୋର ବୁଢ଼ାପା ସମୟ, ମୋର ସ୍ୱାମୀ ବି ଚାଲିଯାଇଛି, ମୋ ଘରେ କେହି ବି ନାହାନ୍ତି, ଖଣ୍ଡେ ରୁଟି ଖାଇବା ପାଇଁ ବି ମୋ ପାଖରେ ନାହିଁ, ଦାନା ନାହିଁ, ମୁଁ ଅଧେ ଦିନ ଭୋକ ଉପାସରେ ରହୁଛି। ମୁକେଶକୁ ଯଦି ନ ଛାଡ଼ିବ ମୁଁ ଏମିତି ବଞ୍ଚି ବଞ୍ଚି ମରିଯିବି, ଏମିତି ତ ମରିଗଲିଣି ତ ଏମିତି ବି ମୁଁ ବଞ୍ଚିକି ମରିଯିବି, ଏମିତି କିଛି କୁହପରା କଥା କହିଛନ୍ତି ମିଡ଼ିଆ ସାମ୍ନାରେ। ସେ ବହୁତ ଥର ବି ମିଡ଼ିଆ ସାମ୍ନାକୁ ଆସିଛନ୍ତି, ଏମିତି କାନ୍ଦିଛନ୍ତି, ବହୁତ କଥା କହିଛନ୍ତି, ଦୁଃଖ ବି ଆମ ସମସ୍ତଙ୍କୁ ଲାଗୁଛି, କାରଣ ତାଙ୍କର ବୟସ, ତାଙ୍କୁ ଦେଖିକି ବି ଜାଣିହେଉଛି ସେ ବହୁତ କଷ୍ଟରେ ଅଛନ୍ତି, ତାଙ୍କ ଘରର ଫଟୋ ବି ଦେଖିକି ଆମେ ଜାଣିପାରୁଛେ ସେ କେତେ କଷ୍ଟରେ ଅଛନ୍ତି। କିନ୍ତୁ ଏଇଠି ଆମେ କ'ଣ କରିବା, ମାନେ କେବେ ବି ତ ଗୋଟେ ଦୋଷୀକୁ ଛାଡ଼ି ହେବନି ନା, କାରଣ ମୁକେଶ ସବୁଠାରୁ ମାନେ ଚାରିଜଣଙ୍କ ଭିତରୁ କହିବାକୁ ଗଲେ ମୁକେଶ ହିଁ ସବୁଠାରୁ ତା'ର ସବୁବେଳେ ମାନେ ସବୁ ବଡ଼ ବଡ଼ କଥା ଥାଏ, ସବୁବେଳେ କହେ ନାଇଁ ମୋର କିଛି ଭୁଲ ନାହିଁ, ସବୁ କିଛି ଭୁଲ ଜ୍ୟୋତି ସିଂର ଥିଲା ବା ନିର୍ଭୟା ଯିଏ ମରିଯାଇଛନ୍ତି ତାଙ୍କର ଥିଲା, ଏମିତି ବହୁତ ପ୍ରକାର ଡ୍ରାମା ମୁକେଶର ହିଁ ଦେଖିବାକୁ ମିଳିଥାଏ। ତେଣୁ ଚାରିଜଣଙ୍କ ଭିତରୁ ମୁକେଶ ସବୁଠାରୁ ଅଧିକା ଦୋଷୀ ବୋଲି ମନାଯାଇଥାଏ, କିନ୍ତୁ ସେପଟେ ତାଙ୍କ ମାଆଙ୍କର ଏମିତି କଥା ସମସ୍ତଙ୍କୁ ଟିକେ ଦୁଃଖ ଲାଗୁଛି, କାରଣ ତାଙ୍କ ମାଆଙ୍କର କାନ୍ଧ, କୌଣସି ମାଆର କାନ୍ଧ ସହି ହେବନି, କାରଣ ତାଙ୍କର ବୟସ ସେତିକି ହୋଇଗଲାଣି, ବର୍ତ୍ତମାନ ବୟସରେ ସିଏ ତାଙ୍କର ପୁଅ ବା ବୋହୂଙ୍କ ପାଖରୁ କି ତାଙ୍କର ଫ୍ୟାମିଲି ଲୋକଙ୍କ ପାଖରୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇବା କଥା, କିନ୍ତୁ ସେଇଟା ତାଙ୍କୁ ମିଳିପାରିନାହିଁ, ସେଇଟା ଦୁଃଖ। କିନ୍ତୁ କେବେ ବି ମୁକେଶକୁ ଛଡ଼ା ଯାଇପାରିବନି, କିନ୍ତୁ ଗୋଟିଏ କଥା ଭାବିବା ଦରକାର, କାରଣ ଲାଷ୍ଟ ସମୟରେ ଯେତେବେଳେ ଲୋକ ଖରାପ କାମ କରନ୍ତି, ମାନେ ସିଏ ତ କରିଦେଇ ଚାଲିଗଲା, ମୁକେଶ ତ ଚାଲିଗଲା, ରାମ ସିଂ ତ ଚାଲିଗଲା, କିନ୍ତୁ ଫ୍ୟାମିଲି କେତେ ମାନେ ସଫର ହେଉଛନ୍ତି, ଏଇଟା ତାଙ୍କ ମୁକେଶଙ୍କ ମାଆଙ୍କ ପାଖରୁ ଦେଖାଯାଉଛି। କେବଳ ମୁକେଶଙ୍କ ମାଆ ନୁହେଁ, ଅଲଗା ଚାରିଜଣଙ୍କ ଦୋଷୀ ଯିଏ ତାଙ୍କ ଫ୍ୟାମିଲିକୁ ବି ବହୁତ କଷ୍ଟ ପାଉଛନ୍ତି, ମେ ବି ସମସ୍ତେ ସମୟ ବଞ୍ଚେଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଭିତରେ କ'ଣ ସେମାନେ ଜାଣିନାହାନ୍ତି, ନାଇଁ ଆମ ପୁଅ ଭୁଲ କରିଛି, ସେମାନଙ୍କୁ ସମସ୍ତଙ୍କୁ ଠିକ୍ ଜଣା ଅଛି, କିନ୍ତୁ ସ୍ନେହ ମମତା ଆଳରେ ଏମାନେ ଚାହୁଁଛନ୍ତି ନାଇଁ ଆମ ପୁଅକୁ ଛାଡ଼ି ଦିଆଯାଉ, ଆମେ ବଞ୍ଚି ବଞ୍ଚି ତାଙ୍କୁ ଟିକେ ଦେଖୁ, ବଟ୍ ତାଙ୍କୁ ଫାଶୀ ଆମେ ଦେଖିପାରିବୁନୁ, ଏଇଆ ହେଉଛି ଲାଷ୍ଟ କଥା। ତ ଆପଣମାନଙ୍କୁ ମୁକେଶଙ୍କର ମାଆ କ'ଣ ଲାଗିଛି, ଭଲ ଲାଗିଛି କି ଖରାପ ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ରହୁଛି, ନମସ୍କାର।